ଯେତେବେଳେ କୌଣସି ଗୀତ ମୁଁ ବୋଲେ ଟିକେ ଇମୋସନାଲ ମୁଁ ଟିକେ ଇମୋସନାଲ ସିଙ୍ଗରଟା ଯାତ୍ରା ପାଟରେ ଗୀତ ମୁଁ ବୋଲୁଥିଲି ତେଣୁ ଇମୋସନାଲ ଗୀତ ଶୁଣିଲା ମାନେ ମୋର ଏସବୁ ଜିନିଷ ହୁଏ ତାପରେ ବେଶୀ ଭଲ ଲାଗୁଛି ଯେ ଲୋକମାନେ ଯେଉଁ କମେଣ୍ଟ କରୁଛନ୍ତି ଯେ ଭଗବାନଙ୍କୁ ଆମେ ଡାକୁଛୁ ଏ କଳାକାରଙ୍କୁ ଭଲ କରିଦିଅନ୍ତୁ ଇଏ ଶୁଣି ଦେଖିଲା ପରେ ଆଉ ଟିକେ ଖୁସି ଲାଗୁଛି ଯେ ଯାହା ହଉ ଲୋକମାନେ ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି ଯେ ମୁଁ ସୁସ୍ଥ ହେଇଯାଏ ବୋଲି ଏଇଟା ବି ଗୋଟେ ଖୁସିର କଥା ଯେ ଲୋକମାନଙ୍କର ଭଲ ପାଇବା ଏ କଳାକାର ପ୍ରତି ଅଛି ଏଇଟା ବହୁତ ବଡ଼ ଖୁସି କଥା ମୋତେ ଯେ ମୋ ଗୋଟେ ଛୋଟ କଳାକାର ପାଇଁ ଓଡ଼ିଶାରେ ବହୁତ ଲୋକ ଏ ଗୀତଟିକୁ ଶୁଣି ସମସ୍ତେ ଚାହୁଁଛନ୍ତି ଯେ ଏ କଳାକାରଟି ଭଲ ହେଇଯାଉ ହୁଏତ ଲୋକମାନଙ୍କର ଆଶୀର୍ବାଦରେ ମୁଁ ଭଲ ହେଇଯାଇପାରେ।